ଆପଣ ଯାହାପରେ ପଡ଼ିଆ ଭିତରେ ପ୍ରବେଶ କରନ୍ତୁ ନାହିଁ। ଏଇଟା ସେମିଫାଇନାଲ ଚାଲିଛି, ଆପଣ ଫାଇନାଲ ଖେଳ ଅଛି। ଭଲେଣ୍ଟିୟର ମାନଙ୍କୁ ଅନୁରୋଧ, ସେମାନେ ସବୁ ପଡ଼ିଆର ଚାରିଆଡ଼େ ରହିଯାଆନ୍ତୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ପ୍ରିୟ ରାଜନପୁର ବିଜୁ ଜନତା ଦଳ ଟାଉନ ସଭାପତି ରାଜେନ୍ଦ୍ର ଲେଖାଙ୍କୁ ସେ ତାଙ୍କର ଉଦ୍ବୋଧନ ଦେବେ। ଧନ୍ୟବାଦ ରାଜୁବାବୁ। ଆଜି ପ୍ରତିନିଧି ଥରେ ଯେଉଁ ଫୁଟବଲ ମ୍ୟାଚ୍ର ଉଦ୍ଯାପନ ଉତ୍ସବ ଆରେ ଜେନ୍ ବାବା ପସିଯା।